ବିବାହ ବନ୍ଧନରେ ଯୋଡ଼ି ହେବେ ମାଓବାଦୀ, ପୋଲିସ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। କଳାହାଣ୍ଡି ଜିଲ୍ଲାରେ 2019 ମସିହାରେ ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ଆଜି ଶୁକ୍ରବାର ଦିନରେ ବିବାହ ବନ୍ଧନରେ ଆବଦ୍ଧ ହେବେ, ଏଥିପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ଏଭଳି ସୂଚନା ଦେଇଛନ୍ତି ଏସ୍ପି ଡକ୍ଟର ଶରବଣା ବିବେକେମ୍। କଳାହାଣ୍ଡି ପୋଲିସ ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ପୋଲିସ ରିଜର୍ଭ ଅଫିସର ମନ୍ଦିରଠାରେ ଉଭୟଙ୍କ ବାହାଘର ସମ୍ପନ୍ନ ହେବ। 2019 ମସିହାରେ ପୁରୁଷ ମାଓବାଦୀ ରାମଦାସ ଓ ମହିଳା ମାଓବାଦୀ କଲାମ ଦେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଉଭୟ ବିବାହ ପାଇଁ ରାଜି ହୋଇଥିବା ପରେ ପୋଲିସ ଉଭୟଙ୍କ ବାହାଘର ଆୟୋଜନ କରୁଛି। ରାମଦାସ ମାଝି, ଆପଣ କେଉଁ ମସିହାରେ? 2009। ଆଚ୍ଛା, ଆପଣ କ'ଣ ଚିନ୍ତା କରିକିରି ସେଥିରେ ଆମେ ଯାଇଥିଲୁ କି ଲୋକକେ ଆମେ ସେବା କରିବା ବୋଲିକିରି? ଆଚ୍ଛା, ଆପଣଙ୍କୁ କିଏ ଏଇଟା ଉତ୍ସାହ ଥିଲା ଆପଣଙ୍କ ମୋ ସଂଗଠନରେ ଯୋଗ ଦେବା ପାଇଁ? ଏଇଟା ସେମାନେ ଏକା ଆସିକି ଆମକୁ ସବୁଦିନ ମିଟିଂ କରିକି ଆସି ମିଟିଂ କରିକା ସେମାନେ ଏନ୍ତା ଆମେ ତୁମେ ଆସ ଆମ ସହିତ ମିଶ ଆମେ ଲୋକକୁ ସେବା କରିବା ବୋଲିକିରି କହିକିରି ଆମକେ ନେଲେ। ଆଚ୍ଛା, ଆପଣ ମୋ ସଂଗଠନରେ ଥାଇ ଲୋକଙ୍କୁ କି ପ୍ରକାର ସେବା ଯୋଗାଉଛନ୍ତି? ସେଥିରେ ଲୋକଙ୍କୁ ତ କିଛି ସେବା କିଛି ନାହିଁ, ନା ଖାଲି ଜମାଲନେ ରହିବାଟା। ଆଉ କି ଟାଇପ୍ର ବିଚାରଧାରା ସେମାନେ ଆପଣଙ୍କୁ ଜାଗ୍ରତ କରୁଛନ୍ତି? ବିଚାରଧାରା ସେମାନଙ୍କର ତ ଏନ୍ତା ବଡ଼ ବଡ଼ ଲୋକମାନଙ୍କେ ଜମିଦାର ସେମାନଙ୍କେ ଏକା ଆମେ ମାରବା ବୋଲିକି ସେମାନଙ୍କର ବିଚାରଧାରା ଅଛେ। ତ ଏବେ ସେ ବିଚାରଧାରା ସେମାନଙ୍କୁ ଏବେ ନାହିଁ, ନା ତ ଏବେ ବଦଳି ଗଲେ। ଆପଣ ଏବେ କ'ଣ ବିଚାରଧାରା କରି ଆତ୍ମସମର୍ପଣ କଲେ? ଆଉ ମୋର ବିଚାରଧାରା ହେଲେ ଇନେ ଥିଲେ କିଛି ଲାଭ ନାହିଁ ଦିଏ, ମୁଁ ଯାଇକିରି ସିଲିଣ୍ଡର କରିବି ବୋଲିକିରି ଆସିକି ଆମ କଲାଣ୍ଡି ଏସ୍ପି ସାର୍ ସାମ୍ନାରେ ଆସିକି ମୁଁ ସିଲିଣ୍ଡର କରିଛି 2020 ଫେବୃଆରୀ 2। ଆମକୁ ସୁବିଧା ମିଳିଲା, ଖାଇବା ପିଇବାଟା ସବୁ ଆମକୁ ମୋତେ ରଖିବା ପାଇଁ ଘର ଦେଇଛନ୍, ସବୁ ପଇସା ପତ୍ର ମେଡ଼ିକାଲ ସବୁ ଆମକୁ ମୋତେ ସୁବିଧା ଦେଇଛନ୍। ନାଇଁ ଆଗକୁ ନାଇଁ, ଇନେ ସିଲିଣ୍ଡର କଲା ପରେ ଏକା। ଆପଣ କେଉଁଠି ଦେଖା ହେଇଥିଲା? ଏମିତି ଏକା ବନ୍ୟପାଟନା ପୋଲିସ ପକ୍ଷରୁ ଆରେଞ୍ଜ କରାଯାଇଛି ନା ଲଭ ଆପଣଙ୍କ ଲଭ ପ୍ରେମ ହେଇକି ଆପଣ ମ୍ୟାରେଜ୍ କରୁଛନ୍ତି? ନା, ଏଇଟା ଆମର ଦୁଇ ଜଣଙ୍କର ବିଚାର ହେଲା, ତାପରେ ଏସ୍ପି ସାର୍କୁ ଯାଇକିରି ମୁଇଁ ବି କହିଲି, ଏସ୍ପି ସାର୍ ବି ପଚାରିଲେ ମୋତେ ବାହା ହେବ ବୋଇଲେ ହଁ ଆପଣ ଯଦି କରିଦେବ ବୋଇଲେ ମୁଇଁ ହେବି ବୋଇଲି। ଏଇଟା ଇନେ ରିଜର୍ଭରେ ଏକା ଥିଲା ଆଗକୁ 2000 ତାକେ ତ ମୁଇଁ ନାଇଁ ଜାଣେ କେବେ ସିଲିଣ୍ଡର କରିଛେ। ତାପରେ ଇନେ ମୋତେ ମୁଇଁ ବି ସିଲିଣ୍ଡର କଲା ପରେ ଇନେ ରିଜର୍ଭ ଇନେ ରଖିଲେ, ରଖିକିରି ଆମେ ଦୁଇ ଗୋଟେ ଜାଗାରେ ଏକା ସେମାନେ ଆମକୁ ଭାତ ରାନ୍ଧିକିରି ଦେଉଥିଲେ, ତ ସେଥିରେ ଆମର ଦୁଇ ଜଣଙ୍କର ଫେରମ ହେଇଗଲା। ଏବେ ଆପଣ କେମିତି ଅନୁଭବ କରୁଛନ୍ତି ଯେତେବେଳେ ଆପଣ? ଏବେ ଆମେ ବଲ୍ ବାଟରେ ଯାଇକିରି ବଲ୍ ଆମେ ଘର ଦ୍ୱାର ଆମେ ଚଲାଇବା ପାଇଁ ଆମେ ଚାହୁଁଛେ। ସେମାନଙ୍କୁ ଏବେ ଏବେ ଯିଏ ଯେମାନେ ଅଛନ୍ତି ସେମାନଙ୍କୁ ଆସିକିରି ସିଲିଣ୍ଡର କରିକି ଆମ ବଢ଼ିଆ ଏସ୍ ବଲ୍ ଯେନ୍ତାକି ସେମାନେ ବି ବଞ୍ଚେଇବେ ବୋଲିକିରି ମୁଁ ଆଶା କରୁଛି। ଆପଣଙ୍କର ନାଁଟା? ଆଚ୍ଛା ମ୍ୟାଡ଼ମ୍, ଆପଣ ମାଓବାଦୀ ସଂଗଠନରେ କେବେ ସାମିଲ ହେଇଥିଲେ? ଆଉ ଯେଉଁ ପୋଲିସ ପାଖରେ ଆପଣ ଆତ୍ମସମର୍ପଣ କଲେ କେଉଁ ମେସିଆରେ କରିଥିଲେ? ଆଚ୍ଛା ମ୍ୟାଡ଼ମ୍, ଆପଣ ଯେଉଁ ରାମଦାସକୁ ଦେଖା କରୁଥିଲେ କେଉଁଠି? ଆପଣ ପୂର୍ବରୁ ଯେଉଁ ମାଓବାଦୀ ସଂଗଠନ ଥିଲା ଦେଖା କରିଥିଲେ ନା ପୋଲିସ ସରେଣ୍ଡର କଲା ପରେ ଆପଣ ଦେଖା କରିଥିଲେ? ଆଚ୍ଛା ମ୍ୟାଡ଼ମ୍, ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ବାହାଘର ଅଛି ଆପଣଙ୍କର ପରିବାର ଲୋକ ପକ୍ଷରୁ କିଏ କିଏ ଆସିଛନ୍ତି କି? ଆଚ୍ଛା, ବର୍ତ୍ତମାନ କିଛି ମାନେ ଝିଅମାନେ ସଂଗଠନରେ ଯେଉଁ ମାଓବାଦୀ ସଂଗଠନ ସାମିଲ ହେଇକି ଅଛନ୍ତି ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ସେମାନଙ୍କୁ ଆପଣ କ'ଣ କହିବେ? ସେମାନଙ୍କୁ ବି ସିଲିଣ୍ଡର କରିବା ପାଇଁ କହିବେ ନା କ'ଣ କହିବେ ଆପଣ? ସେମାନଙ୍କୁ
सर आज जो माओ दंपति को जो बाहर कर आमर दुटा सरेन्डर माओवादी आम सागरे रही है रामदास पु आउ कलम झीओ रामदास आम पाखे पाखापाखि दु वर्ष अधिक आम सागरे रोच कलम जो जिक्सिंग पटना झीओ जो माओवादी पार्टी में गोटे वर्ष थे सी दुई हजार षोलो मसीह लास्ट रे सीला रुदीन एसपी सामने जेहेतु से मिसिकर चिन्ह परिचय होता और जितेबले दुटा पर मिसले छत्तीसगढ़ रामदास परिवार आसला आउ कालाहांडी फैमिली सागरे जो मिसले डिसाइड कले आदेश कर राज्य सरकार सब सरेन्डर रिहैबिलिटेशन पॉलिसी सब गिफ्ट सब बेनिफिट से यहाँ गोटे बेनिफिट हम यहाँ भी आम जिला पुलिस तरफ बाहर सब तो सर ये उपलक्षे कौन मेसेज कौन देवे मेसेज माओवादी मानक आम कहुचे तार वायलेंस पात अच्छी से छाड़ी बंदूक छाड़ी मजिस्ट्रेट आसतु पुलिस सामने आसतु प्रशासन सामने आसिक सरेन्डर हो जाओ आउ सब उन्नति मेन स्ट्रीम जो उन्नति अच्छे से अच्छा कालाहांडी जिले में प्रथम थर ना कौन आगुरी है जो पुलिस तरफ कालाहांडी जगन्नाथ नायक रिपोर्ट AKN News.